କେନ୍ଦୁଝର ଜିଲ୍ଲାର ଉପାନ୍ତ ଅଞ୍ଚଳ ବଡ଼ବିଲ୍ ସହରର ଚତୁଃପାର୍ଶ୍ୱରେ ଖଣିଜ ସମ୍ପଦ ପରିପୂର୍ଣ୍ଣ ହୋଇ ରହିଥିବା ବେଳେ ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକେ କାମଧନ୍ଦା ଅନ୍ୱେଷଣରେ ଆସି ଏହି ଅଞ୍ଚଳରେ ବସବାସ କରି ରହୁଛନ୍ତି ଏବଂ ଲୋକେ ନିଜ ନିଜ କାମଧନ୍ଦାରେ ପ୍ରାୟତଃ ବ୍ୟସ୍ତ ରହିଥାନ୍ତି। ଏହାର ସୁଯୋଗ ନେଇ କିଛି ଅସାମାଜିକ ବ୍ୟକ୍ତି ଅପରାଧର ପନ୍ଥାକୁ ନିଜର ବ୍ୟବସାୟ ଭାବେ ବାଛି ନେଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କିଛି ପାଲଟି ଯାଇଛନ୍ତି ମାନବ ତସ୍କର, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବଡ଼ବିଲ୍ ସହରରେ। ଏହି ଅସାମାଜିକ ବ୍ୟକ୍ତିମାନେ ଅଞ୍ଚଳର ଯୁବକ ଓ ଯୁବତୀଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ବାହାର ରାଜ୍ୟକୁ ଚାଲାଣ କରିଥାନ୍ତି। ବଡ଼ବିଲ୍ ଥାନା ଅଧିକାରୀ ସୁଶାନ୍ତ ଦାସଙ୍କ ସୂଚନା ଅନୁଯାୟୀ ଗତ 22 ତାରିଖରେ ଲାବଣ୍ୟବତୀ ସାଣ୍ଡେଲ ନାମକ ମହିଳା ବଡ଼ବିଲ୍ ଥାନାରେ ଅଭିଯୋଗ କରିଥିଲେ କି ତାଙ୍କର ଜଣେ ସମ୍ପର୍କୀୟ ଓ ତାର ସାଥୀ ତାଙ୍କର ନାବାଳକ ପୁତ୍ରକୁ ନେଇଯାଉଥିବା ଅଭିଯୋଗ କରିଥିଲେ। ଏହି ବ୍ୟକ୍ତିମାନେ ପୂର୍ବରୁ ମଧ୍ୟ ଅନେକ ପିଲାଙ୍କୁ ବାହାର ରାଜ୍ୟକୁ ଚାଲାଣ କରିଥିବା ଅଭିଯୋଗ ହୁଏ, ଯାହାର ତଦନ୍ତ ଚଳାଇଛି ବଡ଼ବିଲ୍ ପୁଲିସ। ଘଟଣା ଦିନ ଅଭିଯୁକ୍ତମାନେ ରାତ୍ରିକାଳୀନ ବସ୍ ଯୋଗେ ଅବିନାଶ ନାମକ ବ୍ୟକ୍ତି ଓ ତାର ସାଥୀ ଚାଲାଣ କରୁଥିବା ସମୟରେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ନେଟିଭ୍ ଭଏସ୍ ଓ ଆସ୍ପାୟର ସଂଗଠନ ଏବଂ ବଡ଼ବିଲ୍ ପୁଲିସ ମିଳିତ ଭାବେ ଚଢ଼ାଉ କରି ନାବାଳକକୁ ଉଦ୍ଧାର କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ବଡ଼ବିଲ୍ ପୁଲିସ। ମୋ ନାଁ ହେଲା ରାଜେଶ ଲାଗୁରୀ। ଏଇ ଯେଉଁ ଆଜି ପିଲାମାନଙ୍କୁ ରେସ୍କ୍ୟୁ କରାହେଲା, ଆପଣ ୟା ବିଷୟରେ କେମିତି ଯାହା ସୂଚନା ପାଇଲେ ଆଉ କେତେ ଜଣଙ୍କୁ ରେସ୍କ୍ୟୁ କରାହେଲା? ଆଜ୍ଞା, ଆମେ ତ ଏସ୍ପାୟର ଏନ୍ଜିଓର କାମ କରୁଛୁ। ଆଉ ଦେଖୁ, ଆପଣମାନେ ଦେଖୁଥିବେ କି ଆମେ ଶିକ୍ଷା ସଚେତନ ରଥ ପୁରା ଗାଁ ଗାଁରେ ବୁଲାଇଥିଲୁ, ପୁରା ବଡ଼ବିଲ୍ ମ୍ୟୁନିସିପାଲିଟି ୱାର୍ଡ଼ ଗଲା। ତ ତାହା ଫଳାଫଳରୁ ଆମକୁ ଗୁପ୍ତ ସୂଚନା ମିଳିଲା, ଏଇ ଯେଉଁ ଆମେ ମେସେଜ୍ ପହଞ୍ଚାଉଥିଲୁ ପିଲାମାନଙ୍କର ଅଧିକାର ପାଇଁ ସମସ୍ତଙ୍କୁ ସଚେତନ କରାଉଥିଲୁ, ତ ସେମାନେ ଗୋଟେ ଗୁପ୍ତ ସୂଚନା ମିଳିଲା କି କିଛି ପିଲାମାନଙ୍କୁ ଚେନ୍ନାଇ ନେଇଯାଉଛନ୍ତି, କଟକ ବସ୍ରେ ବସିଛନ୍ତି। ତ ତା ଫଳାଫଳରେ ଆପଣମାନେ ଦେଖିଥିବେ କି ଆମେ ମିଡ଼ିଆ ଭାଇଙ୍କ ସହିତ ଆଉ ପୁଲିସମାନଙ୍କ ସହିତ ପୁଲିସ ପ୍ରଶାସନ ବି ଆମର ସାହାଯ୍ୟ କଲେ ଆଉ ବସ୍ ଷ୍ଟାଣ୍ଡରେ ପିଲାମାନଙ୍କୁ ରେସ୍କ୍ୟୁ କରାଗଲା। କେତେ ଜଣ ପିଲା ଥିଲେ? ଆମକୁ ଯେମିତି ସୂଚନା ମିଳିଥିଲା କି 14 ପିଲା ଥିଲେ, କିନ୍ତୁ ଏବେ ଆପଣ ଦେଖିଥିବେ 4 ହିଁ ମାତ୍ର ସେଠି ଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲ୍ରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।